ଆପଣ ଦେଖୁଛନ୍ତି ଆମ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ବିଜେପିର ଅନ୍ତ କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେଉଛି। ଦୀର୍ଘ ଦିନ ହେବ ଗୋଷ୍ଠୀ ବିବାଦ ଲାଗିଥିବା ବେଳେ ଜିଲ୍ଲାରେ ଏଯାଏଁ ହୋଇପାରିନି ସଭାପତି ଚୟନ। ଗତକାଲି ବିନିକାର ଏକ ହୋଟେଲରେ ସଭାପତି ଚୟନ ପାଇଁ ରାଜ୍ୟ ନେତୃବୃନ୍ଦ ସହ ସ୍ଥାନୀୟ ଲୋକସଭା ସାଂସଦ ଯୋଗ ଦେଇ ବୈଠକ କରୁଥିବା ବେଳେ ବିକ୍ଷୋଭ ସଦସ୍ୟମାନେ ଦୋହଲା କରିଥିଲେ। ସୁବର୍ଣ୍ଣପୁର ବିଜେପିର ଅରାଜକତା ଚାଲିଛି ବୋଲି ନାରାବାଜି କରିବା ସହ ଏହାର ସୁରକ୍ଷା କରାଯାଉ ବୋଲି ପ୍ଲାକାର୍ଡ ଧରି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁରର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।